ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ଉପହାର। ଜଣେ ଲୋକ ରାଜାଙ୍କୁ କେବେ ଦେଖିନଥିଲା। ଦିନେ ସେ ରାଜାଙ୍କୁ ଭେଟିବାକୁ ଗଲା। ଜଗୁଆଳି ତାକୁ ଅଟକାଇ ପଚାରିଲା, "କୁଆଡ଼େ ଯାଉଛ?" ଲୋକଟି କହିଲା, "ମୁଁ ରାଜାଙ୍କୁ ଦେଖିବାକୁ ଯାଉଛି।" ଜଗୁଆଳି ଭାବିଲା, ରାଜା ତା ସାହସ ଦେଖି ଖୁସି ହେବେ। ଜଗୁଆଳି କହିଲା, "ମୁଁ ତୁମକୁ ରାଜାଙ୍କ ପାଖକୁ ନେଇଯିବି। ତା ବଦଳରେ ମୋତେ କ'ଣ ଦେବ?" ଲୋକଟି କହିଲା, "ମୋତେ ଯାହା ମିଳିବ, ତୁମେ ତାହା ନେବ।" ଜଗୁଆଳି ଖୁସି ହୋଇ ତାକୁ ରାଜାଙ୍କ ପାଖକୁ ନେଇଗଲା। ରାଜା ପଚାରିଲେ, "କିଏ ତୁମେ? କୁଆଡ଼େ ଆସିଲ?" ଲୋକଟି କହିଲା, "ମୁଁ କେବଳ ଆପଣଙ୍କ ଦର୍ଶନ ଲାଗି ଆସିଥିଲି।" ଏକଥା ଶୁଣି ରାଜା ବହୁତ ଖୁସି ହେଲେ। କହିଲେ, "ମୁଁ ତୁମକୁ ଉପହାର ଦେବାକୁ ଚାହୁଁଛି। କୁହ, ତୁମର କ'ଣ ଦରକାର?" ଲୋକଟି କହିଲା, "ମୋତେ 100 ଜୋତା ପାହାର ଦିଅନ୍ତୁ।" ରାଜା କହିଲେ, "ଯଦି ତୁମର ଏହା ଇଚ୍ଛା, ତାହାହେଲେ ଦିଆଯିବ।" ଲୋକଟି କହିଲା, "ମୁଁ ଆପଣଙ୍କ ଜଗୁଆଳିକୁ ଡାକୁଛି। ମୋ ଉପହାର ସେ ନେବେ।" ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଲୋକଟିର ଚାଲାକି ବୁଝିପାରିଲେ। ଜଗୁଆଳି ତା ଭୁଲ ପାଇଁ ଫଳ ପାଇଲା। ରାଜା ଖୁସି ହୋଇ ଲୋକଟିକୁ ଉପହାର ଭାବେ ଘୋଡ଼ାଟିଏ ଦେଲେ। ସେ ଘୋଡ଼ା ଚଢ଼ି ଖୁସି ମନରେ ଘରକୁ ଫେରିଲା। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା, ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Yeah.